ମୋ ନାଁ ସାଗରିକା ସାହୁ, ଆମ ଘର ହେଉଛି ଗମିଲୁ। ମୁଁ ପ୍ରଥମେ ତ ଯାଇଥିଲି ନୟାଗଡ଼, ସେଠି ଡେମୋ ନେଇଥିଲି, କିନ୍ତୁ ତାପରେ ଆଡମିସନ କଲା ପରେ ମୋତେ ସେଠି ରହିବା ପାଇଁ ଭଲ ଲାଗିଲାନି, ପଢ଼ା ବି ସେତେ ଭଲ ଲାଗିଲାନି। ସେଥିପାଇଁ ମୁଁ କାଇଜନକୁ ଆସିଥିଲି। କାଇଜନକୁ ଆସିକି ମୋତେ ଯେତିକି ସବୁ ମିଳିଛି, ମୁଁ ଭାବିନଥିଲି କି ନୟାଗଡ଼ରେ ସେତିକି ପାଇପାରିବି ଫ୍ୟାସିଲିଟି। ଏଠି ବହୁତ ଫ୍ୟାସିଲିଟି, ଆମେ ଯେତିକି ଚାହିଁନଥିଲୁ ସାର୍ ଆମକୁ ସେତିକି ବି ଦେଇଛନ୍ତି। ଆଉ ଆଜି ତ ହେଉଛି ଆମର ଫୋର୍ଥ ଫାଉଣ୍ଡେସନ ଡେ ଆଉ ଫେୟାରୱେଲ୍ ଡେ। ଆମର ଯେତିକି ଆମର ସମର କୋର୍ସ ଟାଇମ୍ରେ ବିଷ୍ଣୁଭବନ କବି ଆସିଲା, ଆଉ ଆମର ଏଥର ଫେୟାରୱେଲ୍ ଡେରେ ବିଷ୍ଣୁଭବନ କବି ଆସିଲା, ଆମକୁ ଏଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ତ ଶୁକ୍ରବାର ହେଉଛି ଆମର ଗୋଟେ ମାନେ ଯେମିତି ଶୁଭଦିନ କହିଲେ ଶୁକ୍ରବାର, ଶୁକ୍ରବାର ଆମର ସବୁ ଷ୍ଟାର୍ଟ ହୁଏ କାଇଜନରେ। ଆମ ଏକ୍ଜାମ୍ ବି କାଉନ୍ସିଲ୍ ଏକ୍ଜାମ୍ ବି ଶୁକ୍ରବାର ଷ୍ଟାର୍ଟ ହେଇଥିଲା, ଆଉ ଏଣ୍ଡ ବି ଶୁକ୍ରବାର ହେଇଥିଲା। ସେଥିଲାଗି ଲାଗୁଛି କି ଏଥର ଏକ୍ଜାମ୍ ବି ଆମର ରେଜଲ୍ଟ ବି ବହୁତ ଭଲ ହେବ, ଏତିକି ଆଶା ଅଛି ଆମର। ଆଉ କାଇଜନ ଆମକୁ ଯେତେ ସବୁ ଦେଇଛି ଆମେ ଜୀବନରେ ସେଇଟା ଭୁଲି ପାରିବୁନି। ଆଉ ଆମେ ଏଠାରେ ସେଠି ବଡ଼ ବହୁତ ଫ୍ୟାମିଲି ପାଇଛୁ, ଆମ ଘରକୁ ବି ଆମେ ଭୁଲି ଯାଇଛୁ ଏଠିକି ଆସିଲା ପରେ। ଆଉ ଏଠିକି ଆସିଲା ପରେ ଘରକୁ ଯିବାକୁ ଇଚ୍ଛା ହେଉନି। ଆଉ ଆଜି ଫାଉଣ୍ଡେସନ ଡେରେ ସାର୍ ଆମକୁ 6ଟା ବେଳକୁ ଆସିବେ, କିନ୍ତୁ ପିଲାମାନେ 4ଟା ବେଳେ ଆସି ମାନେ ବହୁତ ହୋହାଲ୍ଲା କରୁଛନ୍ତି। କାଇଜନ ଇଏ ହେଉଛି ଚତୁର୍ଥ ବର୍ଷ ବର୍ଣ୍ଣାଳୀ ଉତ୍ସବ। କାଇଜନ କେବଳ ପାଠ ନୁହଁ, ବିଭିନ୍ନ କଥାରେ ତାର ଯେଉଁ ପ୍ରୋଗ୍ରାମ 12 ମାସରେ 13 ପର୍ବ ଭଳିଆ ସବୁବେଳେ ତାର ପ୍ରୋଗ୍ରାମ ଲାଗି ରହେ, ଏବଂ ବିଶେଷ ଭାବରେ ପିଲାମାନଙ୍କୁ ଏକ ମାହୋଲ ତିଆରି କରିବାରେ, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ କେବଳ ଶିକ୍ଷା ଯେ ଗୋଟେ ଏକମାତ୍ର କଥା ସେ କଥା ନୁହେଁ, ତାଙ୍କ ବିଭିନ୍ନ କଥାରେ ମଧ୍ୟ ପିଲାମାନେ ତାଙ୍କର ନିଜସ୍ୱ ପ୍ରତିଭାର ପରିଚୟ ଦେଇପାରିବେ, ଏଭଳି ଏକ ପ୍ରକ୍ରିୟା କାଇଜନ ତାର ସୃଷ୍ଟି କରିଛି। ଆଶା କରୁଛି କାଇଜନ ନିଶ୍ଚିତ ଭାବରେ ଆହୁରି ଆଗକୁ ବହୁ ଉନ୍ନତି କରିବ ଏବଂ ଆମ ଅଞ୍ଚଳର ନାଁ ମଧ୍ୟ ସେ ରଖିବ। ହ୍ୟାଲୋ ପ୍ଲସ୍ ଟୁ ଏକ୍ଜାମିନେସ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।